ନମସ୍କାର, ମୁଁ ମିନତି। ଆପଣମାନଙ୍କୁ ହୋମ୍ ସେଫ୍ ମିନତିରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସିମେଇ ଉପମାର ରେସିପି ସେୟାର କରିବି। ସିମେଇ ଉପମା ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇପାରେ। ଅତି ସହଜରେ ଏବଂ ସ୍ୱାଦିଷ୍ଟ ଭାବରେ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଆମେ କଡ଼େଇକୁ ଭଲ ଭାବରେ ଗରମ କରିଦେବା। ସେଥିରେ କିଛି ତେଲ ପକାଇଦେବା। ତାପରେ ଜିରାକୁ ଆମେ ଭଲ ଭାବରେ ଫୁଟାଇଦେବା। ଏଥିରେ ଆମେ ରସୁଣକୁ ଛୋଟ ଛୋଟ ପିସ୍ରେ କାଟିକି ପକାଇଦେବା ଆଉ ସେମିତି କଞ୍ଚା ଲଙ୍କାକୁ ବି ବହୁତ ଛୋଟ ଛୋଟ ପିସ୍ରେ କାଟିକି ପକାଇଦେବା। ଆକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତି ଆର ଟିକେ କଲର୍ ଚେଞ୍ଜ ହେଇଯିବ। ଅଳ୍ପ ସମୟ ଭାଜି ହେଲା ପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ବି ଏମିତି ଛୋଟ ଛୋଟ କାଟିଛି। ଯାହା ବି ପରିବା ପକାଇବେ, ବହୁତ ଛୋଟ ଛୋଟ ଆଉ ଚୁନ ଚୁନ କରି କାଟିଲେ ଶୀଘ୍ର ସିଝିଯିବ, ସେଥିପାଇଁ। ତ ତାପରେ ଆମେ ଏଥିରେ ପକାଇଦେବା ମଟର ଆଉ ଟମାଟୋ। ଟମାଟୋକୁ ବି ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି, ଯେମିତିକି କହିଲି, ଶୀଘ୍ର ସିଝିବା ପାଇଁ। ତ ଆମେ ଭଲ ଭାବରେ ଆକୁ ପକାଇଦେବା ସବୁ ଜିନିଷକୁ, ଯେତିକି ଆମେ ଦରକାର। ତାପରେ ଆମକୁ ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଭାଜିଲା ପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇଦେବା। ତାପରେ ସବୁତକକୁ ଭଲ ଭାବରେ ଭାଜିଦେବା, ଯେମିତିକି ଅଳ୍ପ ସମୟରେ ଭାଜି ହେଇଯିବ। ତ ଲୋ ଫ୍ଲେମ୍ରେ ଆମେ ରଖିବା ଜାଳକୁ, ବେଶୀ ହାଇ କରିବାନି ଗ୍ୟାସ୍କୁ। ତାପରେ ଏଥିରେ ଆମେ ଭଲ ଭାବରେ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଆମେ ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ଲୁଣ ପକାଇଦେବା, ଯେମିତିକି ଶୀଘ୍ର ସିଝିଯିବ ଟମାଟୋ। ଆହୁରି ଟମାଟୋ ଯେତେ ଶୀଘ୍ର ସିଝିବ, ତା ସାଙ୍ଗରେ ମଟର ବି ସିଝିଯିବ। ତ ସେଥିପାଇଁ ଲୁଣ ପକାଇଦେଲେ ପ୍ରଥମରୁ ଭଲ ଭାବରେ ଶୀଘ୍ର ହେଇଯିବ, ଶୀଘ୍ର ବନିଯିବ, ସେଥିପାଇଁ। ତାପରେ ଦେଖନ୍ତୁ, ଆମେ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ଆମେ ଏଥିରେ ସିମେଆ ପକାଇଦେବା। ସିମେଆ, ରୋଷ୍ଟେଡ଼ ସିମେଆ ମୁଁ ନେଇଛି। ଯେମିତିକି ପ୍ରଥମରୁ ମାର୍କେଟରେ ମିଳେ ରୋଷ୍ଟେଡ଼ ସିମେଆ, ତ ଆମେ ସେଥିରେ ପକାଇଦେବା। ପକାଇ ଦେଇକି ଗୋଟେ କପ୍ ସିମେଆ ନେଇଛି ମୁଁ, ପକାଇଦେବା। ତାପରେ ଆକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆର ମସଲା ପୁରା ସବୁ ଜରିଯିବ ଏଥିରେ, ଭଲ ଭାବରେ ମସଲା ମିଳେଇଲା ଭଳିଆ। ତାପରେ ଏଥିରେ ଆମେ ଗୋଟେ କପ୍ ସିମେଆରେ ଦେଢ଼ କପ୍ ପାଣି ଦେବା। ଯେମିତିକି କ୍ୱାଣ୍ଟିଟି ହିସାବରେ ଦେଢ଼ କପ୍ ପାଣିରେ ଏକଦମ ଭଲ ଭାବରେ ସିଝିଯିବ ସିମେଆ, ସେଥିପାଇଁ ଆମେ ଏଥିରେ ଦେଢ଼ କପ୍ ପାଣି ଦେବା। ଦେଢ଼ କପ୍ ପାଣି ଦେଲା ପରେ ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ଭଲ ଭାବରେ ମସଲା ମିଶିଯିବ। ଲୁଣ, ମସଲା ସବୁ ଆମେ ପକାଇ ଦେଇଛେ, ଆଉ କିଛି ବି ପକାଇବା ଦରକାର ନାହିଁ। ଏବେ ପାଣି ପକାଇଦେଲେ ଆକୁ ଅଳ୍ପ ସମୟ ଆମେ ଏମିତି ଘାଣ୍ଟିବା, ଯେମିତି ମସଲାଟା ଭଲ ଭାବେ ମିଶିଯିବ। ତାପରେ ଆକୁ ଆମେ 2-3 ମିନିଟ୍ ହିଁ ରଖିବା। ଆକୁ 2-3 ମିନିଟ୍ ପାଇଁ କଭର୍ କରିଦେବା। 2-3 ମିନିଟ୍ରେ ଭଲ ଭାବରେ ସିଝିଯିବ, କାହିଁକିନା ରୋଷ୍ଟେଡ଼ ସିମେଆ ତ ବହୁତ ସମୟ ଲାଗିବନି ସିଝିବା ପାଇଁ। 3 ମିନିଟ୍ ପରେ ଆମେ ଆର କଭର୍ ବାହାର କରିଦେବା। ଲିଡ଼୍ ବାହାର କରିକି ଦେଖିବା ତ ଏକଦମ ସିଝି ଯାଇଛି ସିମେଆ। ଅଳ୍ପ ଅଳ୍ପ ବାକି ଅଛି। ତ ଆକୁ ଆମେ ଭଲ ଭାବରେ ଯଦି ଆଉ 3ରୁ 4 ମିନିଟ୍ ପକାଇବା, ତାହେଲେ ଇଏ ଭଲ ଭାବରେ ସିଝିଯିବ। ତ ଆମେ ପୁଣି ଥରେ ଆକୁ କଭର୍ କରିଦେବା। କଭର୍ କରି ଦେଖିବା ପୁଣି 2-3 ମିନିଟ୍ ପରେ ଏକଦମ ସୁପର୍ ବାଲା, ଏକଦମ ମସ୍ତ ହେଇକିରି ତିଆରି ହେଇଯାଇଛି ଆମର ସିମେଇ ଉପମା। ତ ଦେଖନ୍ତୁ, ଆପଣ ଗେଷ୍ଟକୁ ବି ଦେଇପାରିବେ କିମ୍ବା ସନ୍ଧ୍ୟା ସମୟରେ ଖାଇପାରିବେ, ସକାଳୁ ଜଳଖିଆରେ ବି ଖାଇପାରିବେ। ଆପଣ ଯେତେବେଳେ ବି ଖାଇପାରିବେ, କିଛି ବହୁତ ବଢ଼ିଆ ଲାଗିବ, ଏକଦମ ଟେଷ୍ଟ ହେଇକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆସିବି ନୂଆ ଏକ ଭିଡ଼ିଓରେ। ତ ସେଥିପାଇଁ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।